ଆଜି ଯେଉଁ ଷ୍ଟ୍ରୋକ୍ ହେଲ୍ପଲାଇନ୍ଟା ଲଞ୍ଚ କରାହେଇଛି ତାର ୟୁନିକ୍ ଫିଚର୍ ହେଲା ଯଦି କାହାର ଷ୍ଟ୍ରୋକ୍ ହେଲା ସେମାନେ ଜାଣିପାରୁନାହାନ୍ତି କ'ଣ କରିବେ, କେଉଁଠି ଫୋନ୍ କରିବେ, କେଉଁଠି ଯିବେ, ହେଲ୍ପ ପାଇବେ ନାହିଁ, ଡକ୍ଟର ନଥିବେ ନା ନଥିବେ। ତ ସେଥିପାଇଁ ଏଇ ହେଲ୍ପଲାଇନ୍ଟା ଥିଲେ ନମ୍ବର ଫୋନ୍ କଲେ ଆମେ ନିଶ୍ଚୟ ଜଣେ ଫୋନ୍ ଉଠେଇବେ, ତାଙ୍କୁ ଆଟେଣ୍ଡ କରିବେ, କେମିତି ସେମାନେ ଜଲ୍ଦି ହସ୍ପିଟାଲ୍ ପହଞ୍ଚି ପାରିବେ। ଯଦି ସେମାନେ ପାଖରେ ଅଛନ୍ତି, ଯଦି ନିଜ ଗାଡ଼ି ଅଛି, ସାଙ୍ଗେ ସାଙ୍ଗେ ପଳାଇ ଆସିପାରିବେ। ଆମେ ତାଙ୍କୁ କେମିତି ଆଟେଣ୍ଡ କରିବୁ, ଇମିଡ଼ିଏଟ୍ ତାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବା, ଇମିଡ଼ିଏଟ୍ ତାଙ୍କ ବେଡ଼୍ ଆରେଞ୍ଜ କରିବା, ଯଦି ଆଇସିୟୁ ଦରକାର ଆଇସିୟୁ ରଖିବା, କିଛି ଆଡ଼ଭାନ୍ସ ଟ୍ରିଟମେଣ୍ଟ ଯଦି ଥ୍ରୋମ୍ବୋଲାଇସିସ୍ କେମିତି କରିହେବ ଯଦି କରିପାରିବା, ଏଇଟା ଭାରି ଇମ୍ପୋର୍ଟାଣ୍ଟ ହେଲ୍ପଲାଇନ୍ ଦ୍ୱାରା। ୱାର୍ଲଡ ଷ୍ଟ୍ରୋକ୍ ଡେ ଅବସରରେ ରେଡ୍କଳ ହସ୍ପିଟାଲ ଏଜ୍ ଏ ରେକଗ୍ନାଇଜଡ୍ ନ୍ୟୁରୋ ସେଣ୍ଟର ଇନ୍ ଦ ଷ୍ଟେଟ୍ ଅଫ ଓଡ଼ିଶା ଲଞ୍ଚେସ୍ ଗୋଟେ ଷ୍ଟ୍ରୋକ୍ ହେଲ୍ପଲାଇନ୍ ନମ୍ବର, 24/7 ଆକ୍ଟିଭ୍ ଷ୍ଟ୍ରୋକ୍ ହେଲ୍ପଲାଇନ୍ ନମ୍ବର ଲଞ୍ଚ କରାଯାଉଛି, ହ୍ୱିଚ୍ ୱିଲ୍ ଆକ୍ଟିଭେଟ୍ ଆୱାର ଷ୍ଟ୍ରୋକ୍ କୋଡ୍ ଆଣ୍ଡ ଷ୍ଟ୍ରୋକ୍ ପାଥୱେ। ଏଇ ନମ୍ବରଟି ହେଉଛି 7894865184। ଏଇ ନମ୍ବରରେ କଲ୍ କଲେ ଯେଉଁ ପେସେଣ୍ଟର ଷ୍ଟ୍ରୋକ୍ ସସ୍ପେକ୍ଟ କରାଯାଉଛି, ଇମିଡ଼ିଏଟଲି SELS କମ୍ପାଟିବଲ ଆମ୍ବୁଲାନ୍ସ ତାଙ୍କୁ ପିକ୍ଅପ୍ କରିବା ପାଇଁ ପହଞ୍ଚିବ ଏବଂ ପେସେଣ୍ଟ ହସ୍ପିଟାଲରେ ଏରାଇଭ୍ କରିବା ପରେ ତାଙ୍କର ଡେଡିକେଟେଡ୍ ଟିମ୍ ଅଫ୍ ଡକ୍ଟର୍ସ ଆଣ୍ଡ ଟେକ୍ନିସିଆନ୍ସ ତାଙ୍କୁ ଗାଇଡ଼ କରିବେ ଫର୍ ଇମର୍ଜେନ୍ସି ରିସସିଟେସନ୍, ତାଙ୍କର CT ବା MRI ସ୍କାନ୍ସ ଆଣ୍ଡ ଇମିଡ଼ିଏଟଲି ସିଫ୍ଟିଂ ଦ ପେସେଣ୍ଟ ଫର୍ ଇଣ୍ଟରଭେନ୍ସନ୍ ଆଣ୍ଡ ନ୍ୟୁରୋ ଆଇସିୟୁ। ସୋ ଏଇ ଯେଉଁ ଷ୍ଟ୍ରୋକ୍ ପାଥୱେ, ଡେଡିକେଟେଡ୍ ଷ୍ଟ୍ରୋକ୍ ପାଥୱେ ଓ ଡେଡିକେଟେଡ୍ ଷ୍ଟ୍ରୋକ୍ ପର୍ସନାଲ୍ ଆଣ୍ଡ ଡକ୍ଟର୍ସ ଆଣ୍ଡ ଟେକ୍ନିସିଆନ୍ସ କରାଯାଉଛି, ଏଇଟା ପ୍ରଥମ ଥର ପାଇଁ ଲଞ୍ଚ କରାଯାଉଛି। ତେଣୁ ଆମର ଯେକୌଣସି ସସ୍ପେକ୍ଟେଡ୍ ଷ୍ଟ୍ରୋକ୍ର ଭିକ୍ଟିମ୍ ତାର ବେନିଫିଟ୍ ନେଇପାରିବେ, ଯାହାଦ୍ୱାରା ଆମେ ଷ୍ଟ୍ରୋକ୍ର ମୋର୍ଟାଲିଟି ଆଉ ମର୍ବିଡ଼ିଟିକୁ କମ୍ କରିପାରିବା। ଆମେ ସମସ୍ତେ ମନେ ରଖିବା ଉଚିତ ଯେ ଷ୍ଟ୍ରୋକ୍ର ସାଇନ୍ସ ଆଣ୍ଡ ସିମ୍ପଟମ୍ସକୁ ଆମେ ଅବଗତ ହେବା ଏବଂ ସମସ୍ତଙ୍କୁ ଅବଗତ କରାଇବା, କାହିଁକି ନା 25 ବର୍ଷରୁ ଉର୍ଦ୍ଧ ଯେକୌଣସି ଆଡଲ୍ଟ ମାନେ 4 ଜଣରେ ଜଣକୁ ଷ୍ଟ୍ରୋକ୍ ହେଇପାରେ। ତେଣୁ ଏହି ସିନାରିଓରେ ଆମେ ସମସ୍ତ ପ୍ରିଭେଣ୍ଟିଭ୍ ମେଜର୍ସ ନେବା ଏବଂ ଷ୍ଟ୍ରୋକ୍ ସସ୍ପେକ୍ଟ ହେଲେ ଇମିଡ଼ିଏଟଲି 24/7 କଲ୍ରେ ଡାଏଲ୍ କରି ପେସେଣ୍ଟକୁ ତାର ସୁବିଧା ପହଞ୍ଚାଇବା।